नमस्कार मुस्निग्धा भारत इतिहास जीवंत इतिहास यहाँ पीढ़ी परे पीढ़ी जीवंत भारतीय आम भगवान केवल आमर आराध्य नुहे आम पूर्वज मध्य आम पुराण को पुराण बोली स्वीकार नक मिथ बा मिथ्या बोली प्रमाणित करने को चेष्टा कर पाश्चात्य आम भी से भाषा भ्रमित हो भूली जाऊ आम अतीत एवं अतीत प्रमाणित कर समय छाती चिरी आत्मप्रकाश कर पथर से खोदित पुराण प्रमाण हो सारा विश्व में दिने चली रामलीला भारत में रामों अस्तित्व नहीं अतीत उठी प्रश्न एपरिक राम एवं रामायण को मिछ कहानी कम को अनेक तर्क वितर्क खोजा पड़ी प्रमाण किंतु भारत ठारु हजार हजार किलोमीटर दूर एक मुस्लिम बहुल देश में मिली राम को नहीं अतुट प्रमाण राम को नहीं निज देश में प्रश्नचिह्न किंतु विदेश रे रामों अद्भुत लीला मुस्लिम देश रे भी राम राम इराक रे मिलिला अकाट्य प्रमाण समय सीमा लंघी पदा को बाहरी तथ्य पथर छाती चिरी खोली इतिहास फर्द मेसोपोटामियारु मिली त्रेतयार चिह्न रामंक अकाट्य प्रमाण राम राज्य नुहे विदेश से भी जय श्रीराम ता पुणी आउ केउ देश रे नुहे मध्यप्राच्य रे मुस्लिम बहुल इराक रे एठी पथर खोली इतिहास अकाट्य प्रमाण पथर रे खोलिला इतिहास फर्द मिलिला राम ओ रामायण प्रमाण मुस्लिम बहुल इराक्रु मिली पथर रे रामों प्रतिकृति यहाँ गत किछि वर्ष तले आविष्कार करिथिले सार लियोनार्ड उली इराक अंतर्गत सुलेमानियार एक पहाड़ खोदित ए छवि जड़े धनुधारी छिड़ा होता बेले अन्य जड़े बानर आकृतिर पाखरे हाथ जोड़ी प्रणाम स्थिति अच्छा केवल से नुहे एही मूर्ति पाखरे रेखा और लिपि किछि खोदित श्रीराम और हनुमान खोदित मूर्ति बोली कहा पुरातत्वविद माने एही कलाकृति को 6000 वर्ष पुराणा बोली कहते इराक रे प्रचलित इस्लाम 1400 वर्ष पुराणा ताहले ता पूर्वरु इराक रे प्रचलित थिला केउ धर्म केउ धर्मर एक कृति तेणु एहाकु रामायणर बोली कहते विशेषज्ञ एमानंक कहिबा कथा सेतेबेले रामंक राजुति सारा विश्व को परिव्याप्त थिला रिपोर्ट ईटीवी न्यूज विश्वर सर्वाधिक मुस्लिम रहुथुबा देश इंडोनेशिया किंतु से पर्यंत भी व्यापी थिला राम राज्य सेठारे भी चलीला रामंक लीला एबे भी सेठारे रहिछि तार अकाट्य प्रमाण पूजा पद्धति बदलिछि किंतु पूर्व पुरुषर से संस्कृतिर चिन्ह एबे भी इंडोनेशिया रे रहिछि इंडोनेशिया रे भी मिलिछि भारतीय पौराणिक कथा और किंवदंतीर प्रमाण प्रमाणित तो होइछि इंडोनेशिया भी बेस प्रभावित तो होइछि हिंदू धर्म द्वारा देशर चालीचलन इतिहास रे भी मिले हिंदू देवादेवी प्रमाण
ସେଠାରେ ହିନ୍ଦୁ ଧର୍ମ ଆଗମା ହିନ୍ଦୁ ଧର୍ମ ବା ଜାଭାନେସେ ହିନ୍ଦୁଇଜିମ୍ ଭାବରେ ପରିଚିତ। ଇଣ୍ଡୋନେସିଆରେ ଥିବା ପ୍ରମବନନ ହିନ୍ଦୁ ମନ୍ଦିର ହେଉଛି ଏହାର ବଳିଷ୍ଠ ପ୍ରମାଣ। ଏହା ହେଉଛି ଭାରତ ବାହାରେ ଥିବା ଅନ୍ୟତମ ବଡ଼ ହିନ୍ଦୁ ମନ୍ଦିର। ଏଠାରେ ବ୍ରହ୍ମା ବିଷ୍ଣୁ ଓ ମହାଦେବଙ୍କ ଆରାଧନା କରାଯାଏ। ମନ୍ଦିରର ବିଶାଳ ପରିସର ମଧ୍ୟରେ ରହିଛି 237ଟି ଛୋଟ ବଡ଼ ମନ୍ଦିର, ଯାହାକି ବିଶ୍ୱ ଐତିହ୍ୟ କୀର୍ତ୍ତିରାଜିର ମାନ୍ୟତା ପାଇଛି। ଏହି ମନ୍ଦିରର ନିର୍ମାଣ 850 ଖ୍ରୀଷ୍ଟପୂର୍ବରେ ହୋଇଥିବା କୁହାଯାଏ, ଯାହାକି ଶେଷ ହୋଇଥିଲା 856 ଖ୍ରୀଷ୍ଟାବ୍ଦରେ। ପ୍ରଥମେ ଏହାର ନିର୍ମାଣ ହୋଇଥିଲା କେବଳ ମହାଦେବଙ୍କ ଆରାଧନା ପାଇଁ। ସେତେବେଳେ ଏହାର ନାଁ ଥିଲା ଶିବଘର। ତେବେ ଏବେ ଆମେ ଯେଉଁ ମନ୍ଦିର ଦେଖୁଛୁ ତାହା ମୂଳ ମନ୍ଦିର ନୁହେଁ। 1600 ଆସିଥିବା ଭୟଙ୍କର ଭୂମିକମ୍ପରେ ଏହା କ୍ଷତିଗ୍ରସ୍ତ ହୋଇଥିଲା। ଅବଶ୍ୟ କ୍ଷତି ପରେ ବି ଏହାର ଭବ୍ୟତା କମିନି। 2010 ପରିସଂଖ୍ୟାନ ଅନୁସାରେ ଇଣ୍ଡୋନେସିଆର ଜନସଂଖ୍ୟାର 1.07% ହିନ୍ଦୁ। କେବଳ ବାଲି ଅଞ୍ଚଳର 83% ଅଧିବାସୀ ହିନ୍ଦୁ। ଇଣ୍ଡୋନେସିଆର ସରକାରୀ ଆକଳନ ଅନୁସାରେ ଦେଶରେ ରହୁଛନ୍ତି କୋଟିଏରୁ ଅଧିକ ହିନ୍ଦୁ। ଇତିହାସକାରଙ୍କ ଅନୁସାରେ ଖ୍ରୀଷ୍ଟାବ୍ଦ 78 ବେଳକୁ ଏଠି ପ୍ରଚଳନ ଥିଲା ହିନ୍ଦୁ ଧର୍ମ। ମହାଭାରତଠୁ ଆରମ୍ଭ କରି ରାମାୟଣର କାହାଣୀ ବେଶ ଲୋକପ୍ରିୟ ଥିଲା ଏଠି। ଏହାର ସବୁଠୁ ବଡ଼ ପ୍ରମାଣ ହେଉଛି ବଟୁଗୁମ୍ଫା। ସେଲଙ୍ଗରଠାରେ ଅବସ୍ଥିତ ଏକ ଚୂନପଥର ପାହାଡ଼ ଓ ଗୁମ୍ଫାରେ ରହିଛି ମନ୍ଦିର। ଏହି ପର୍ବତ ନିକଟରେ ପ୍ରବାହିତ ହେଉଥିବା ସାନଗାଇ ବଟୁ ନଦୀର ନାଁ ଅନୁସାରେ ଏହି ଗୁମ୍ଫାର ନାଁ ବଟୁଗୁମ୍ଫା ପଡ଼ିଛି। ଏହା ହେଉଛି ଭାରତ ବାହାରେ ଥିବା ହିନ୍ଦୁ ଧର୍ମସ୍ଥଳୀ ମଧ୍ୟରୁ ସର୍ବାଧିକ ଲୋକପ୍ରିୟ। ମାଲେସିଆ ଦେଶର ଲୋକପ୍ରିୟ ହିନ୍ଦୁ ପର୍ବ ଥାଇପୁସମ୍ ବି ଏଠାରେ ହିଁ ପାଳନ ହୋଇଥାଏ। ବଟୁ ଗୁମ୍ଫାଙ୍କୁ ଭଗବାନ ମୁରୁଗାନଙ୍କ 10ମ ଗୁମ୍ଫା ଭାବେ ମାନ୍ୟତା ମିଳିଛି। ଅନ୍ୟ ଗୁମ୍ଫା ଭିତରୁ 6ଟି ଭାରତରେ ଓ 4ଟି ମାଲେସିଆରେ ରହିଛି, ଆଉ ଏହାରି ଭିତରେ ରହିଛି ରାମାୟଣ ଗୁମ୍ଫା। ଏଥିରେ କୁମ୍ଭକର୍ଣ୍ଣ, ରାବଣ, ଶିବଙ୍କ ମୂର୍ତ୍ତି ସହ ଅନ୍ୟ ଦେବଦେବୀଙ୍କ କିମ୍ବଦନ୍ତୀ ବର୍ଣ୍ଣିତ ରହିଛି। ଇଣ୍ଡୋନେସିଆରେ ରହିଛି ଦୀପାବଳି ଭଳି ଆଉ ଏକ ପର୍ବ, ଯାହାର ନାଁ ଗାଲୁନଗାନ ପର୍ବ। ଏହି ପର୍ବ ମଧ୍ୟ ହିନ୍ଦୁ ରୀତିନୀତିରେ ପାଳନ କରିଥାନ୍ତି ଇଣ୍ଡୋନେସିଆର ଅଧିବାସୀ। ମାନ୍ୟତା ରହିଛି ଏହି ଦିନ ସ୍ୱର୍ଗରୁ ଦେବତାମାନେ ମର୍ତ୍ତ୍ୟ ଲୋକକୁ ଆସିଥାନ୍ତି। ଏହି ପର୍ବର ଶେଷ ଦିନକୁ କୁରିଙ୍ଗନ କୁହାଯାଏ। ଏହି ଅବସରରେ ରାସ୍ତା କଡ଼ରେ ବାଉଁଶ ପୋତାଯାଇ ସେଥିରେ ପ୍ରସାଦ ରଖାଯାଇ ଭଗବାନଙ୍କ ନିକଟରେ ସମର୍ପଣ କରାଯାଇଥାଏ। ଏହାର ସାମଞ୍ଜସ୍ୟ ଆମ ଓଡ଼ିଆ ଘରେ ପାଳିତ ହେଉଥିବା ଦୀପାବଳିର ପୟାଶ୍ରାଦ୍ଧ ଓ ବଡ଼ବଡ଼ୁଆ ଡାକ ସହ ରହିଛି। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ରାବଣର ଅଜା ଥିଲା ମୟଦାନବ। କୁହାଯାଏ ମୟରୁ ସୃଷ୍ଟି ହୁଏ ମାୟା ସଭ୍ୟତା, ଆଉ ମାୟା ସଭ୍ୟତା ବା ଦକ୍ଷିଣ ଆମେରିକାରେ ଏବେ ବି ମିଳୁଛି ରାମାୟଣର ଚିହ୍ନ। ଦେଖିବା ଏ ସମ୍ପର୍କରେ ଏହି ଛୋଟିଆ ବ୍ରେକ୍ ପରେ।
ଉପରେ ସ୍ୱାଗତ। କେବଳ ଇରାକ କି ଦକ୍ଷିଣ ଏସିଆ ନୁହେଁ, ଦକ୍ଷିଣ ଆମେରିକାରେ ବି ମିଳିଛି ରାମାୟଣ ସମ୍ପର୍କିତ ପ୍ରମାଣ, ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ଏବଂ ଅନ୍ୟ ସ୍ମୃତି। ଏହାକୁ ନେଇ ବିଶେଷଜ୍ଞ ମଧ୍ୟ ଚକିତ। ସେମାନଙ୍କ ଦାବି ଯେ ଶବ୍ଦ, ଭାଷା ଏବଂ ଦେଶ ଭିନ୍ନ ହୋଇଥାଇପାରେ, କିନ୍ତୁ ଏହାର ସବୁ ସଭ୍ୟତାର ମୂଳ ତତ୍ତ୍ୱ ଭାରତ ମାଟି ସହ ଜଡ଼ିତ, ଭାରତର ପୌରାଣିକ କାହାଣୀ ସହ ରହିଛି ଏହାର ସମ୍ପର୍କ। ହଣ୍ଡୁରାସର ରେନ୍ ଫରେଷ୍ଟ କିଛି ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀ ବାହାରିଥିଲେ ଏକ ଅଜଣା ସନ୍ଧାନରେ। ସେମାନେ ସଫଳ ହେବେ କି ନାହିଁ ଜଣାନଥିଲା। ସେମାନଙ୍କ ଲକ୍ଷ୍ୟସ୍ଥଳ ଥିଲା ମଙ୍କିଗଡ଼ଙ୍କ ସନ୍ଧାନ, ଆଉ ଏଥିରେ ସେମାନେ ସଫଳ ବି ହେଲେ। ମିଳିଲା ମଙ୍କିଗଡ଼ଙ୍କ ସନ୍ଧାନ। ତେବେ ଏହି ମଙ୍କିଗଡ଼ କିଏ? ଏହା ସହ ହନୁମାନଙ୍କ ସମ୍ପର୍କ ରହିଛି କି? ହଣ୍ଡୁରାସବାସୀ ଯାହାକୁ ମଙ୍କିଗଡ଼ କହୁଛନ୍ତି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ହନୁମାନ। ମୂର୍ତ୍ତିକୁ ଦେଖିଲେ ତ କିଛି ଏଭଳି ଲାଗୁଛି, ମୁହଁ ଓ ଶରୀରର ଗଠନ ଭାରତରେ ଦେଖାଯାଉଥିବା ହନୁମାନଙ୍କ ମୂର୍ତ୍ତି ସହ ଅନେକ ସାମଞ୍ଜସ୍ୟ ରହିଛି। ହାତରେ ମଧ୍ୟ ରହିଛି ଗଦା ସଦୃଶ ଅସ୍ତ୍ର, ଏଥିରୁ ସ୍ପଷ୍ଟ ହେଉଛି ମାୟା ସଭ୍ୟତା ସହ ଦକ୍ଷିଣ ଆମେରିକାରେ ବି ରହିଛି ଭାରତୀୟ ସଂସ୍କୃତିର ସମ୍ପର୍କ। ଏବେ ଆସନ୍ତୁ ଜାଣିବା ପେରୁର କାର୍ଲା ସଭ୍ୟତା ସମ୍ପର୍କରେ। ଏହା ସହ ଯୋଡ଼ି ହୋଇଛି ମହାଦେବ, ଯମ, ଯଜ୍ଞକୁଣ୍ଡ ଓ ଜଳକୁଣ୍ଡର କାହାଣୀ। ପେରୁର ରାଜଧାନୀ ଲିମା ସହରରୁ ପ୍ରାୟ 200 କିଲୋମିଟର ଦୂର। ସେଠାରେ ରହିଛି ବିଜାମା ନାମକ ଅଞ୍ଚଳ। 1948ରେ ମିଳିଥିଲା ଏହି ସଭ୍ୟତାର ସନ୍ଧାନ। ପେରୁବାସୀଙ୍କ ମାନ୍ୟତା ଅନୁସାରେ ବିଜାମା ହେଉଛନ୍ତି ମୃତ୍ୟୁର ଦେବତା, ଯିଏକି ସୂର୍ଯ୍ୟଙ୍କର ପୁଅ। ହିନ୍ଦୁ ମାନ୍ୟତା ଅନୁସାରେ ଯମ ମଧ୍ୟ ମୃତ୍ୟୁର ଦେବତା, ସେ ମଧ୍ୟ ସୂର୍ଯ୍ୟ ଦେବତାଙ୍କ ପୁଅ। ଏପରିକି ବିଜାମାରୁ ମିଳିଥିବା କିଛି ପାତ୍ରରେ ସ୍ୱସ୍ତିକ ଚିହ୍ନ ରହିଛି, ଯାହାକି ହିନ୍ଦୁଙ୍କ ପାଇଁ ଏକ ଶୁଭ ସଙ୍କେତ। ସେହିପରି କାର୍ଲା ସଭ୍ୟତାରେ ମିଳିଛି ହିନ୍ଦୁ ମନ୍ଦିରର ସଙ୍କେତ। ମରୁଭୂମି ତଳେ ମିଳିଥିଲା 5000 ବର୍ଷ ପୂର୍ବର ନଗରୀ। ପିରାମିଡ୍ ଆକାରର ମନ୍ଦିର ହେଉ କି ମନ୍ଦିରରେ ଥିବା ଜଳକୁଣ୍ଡ ଓ ହୋମକୁଣ୍ଡ, ସବୁକିଛି ଭାରତୀୟ ମନ୍ଦିରର ଏକ ପ୍ରତିବିମ୍ବ। ଏଠାରେ ଥିବା ପିରାମିଡ୍ ଆକାରର ମନ୍ଦିରର ସାମଞ୍ଜସ୍ୟ କର୍ଣ୍ଣାଟକର ବିରୁପାକ୍ଷ ମନ୍ଦିର ସହ ରହିଛି। ସେହିପରି ହିନ୍ଦୁ ମନ୍ଦିରର ଜଳକୁଣ୍ଡ ହୋମକୁଣ୍ଡର ସବୁଠୁ ଅଧିକ ଗୁରୁତ୍ୱ ଥାଏ, ଆଉ ଏସବୁ କିଛି ପେରୁରେ ମିଳିବା ଆଶ୍ଚର୍ଯ୍ୟ ହେଲେ ବି ଏଠାରେ ବି ଯେ ହିନ୍ଦୁ ଧର୍ମର ପ୍ରଭାବ ପଡ଼ିଥିଲା ଏକଥା ସ୍ପଷ୍ଟ। ସେହିପରି ପେରୁରେ ଥିବା କାଳସୟ ମନ୍ଦିର ପ୍ରକୃତରେ କାଳ, ଅକର୍ପଣ ପ୍ରକୃତରେ ଅର୍କ ବୋଲି କିଛି ତର୍କଶାସ୍ତ୍ରୀ ଯୁକ୍ତି ରଖନ୍ତି। ଭାରତରୁ ହଜାର ହଜାର କିଲୋମିଟର ଦୂର, ହଜାର ହଜାର ବର୍ଷ ପୁରୁଣା ସଭ୍ୟତାରେ ହିନ୍ଦୁ ଦେବାଦେବୀ ଓ ଏହା ସହ ଜଡ଼ିତ କାହାଣୀର ପ୍ରମାଣ ମିଳିବା
ନିଶ୍ଚିତ ଭାବରେ ଭାରତୀୟ ସଂସ୍କୃତିର ସମୃଦ୍ଧ ଇତିହାସକୁ ପ୍ରମାଣିତ କରୁଛି। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ। ରାମଙ୍କ ସହ କେବଳ ଇରାକ କି ଭାରତ ନୁହେଁ ଜଡ଼ିତ କୋରିଆ ମଧ୍ୟ। କିଭଳି? ଭାରତର ଅଯୋଧ୍ୟାଠାରୁ ହଜାର ହଜାର କିଲୋମିଟର ଦୂର କୋରିଆ, ତଥାପି ଏହି ଦୁଇ ସ୍ଥାନ ଭିତରେ ରହିଛି ସମ୍ପର୍କ। କିନ୍ତୁ ଅଯୋଧ୍ୟାକୁ ନିଜର ମାମୁଁ ଘର ବୋଲି ମାନନ୍ତି କୋରିଆର ଅଧିବାସୀ, କାହିଁକି? ଆସନ୍ତୁ ଜାଣିବା। ପୂର୍ବ ଏସିଆର ଛୋଟ ଦେଶ କୋରିଆ ଏବେ ତାହା ଦୁଇ ଭାଗରେ ବିଭକ୍ତ। ଉତ୍ତର କୋରିଆ କମ୍ୟୁନିଷ୍ଟ ଏକଛତ୍ରବାଦୀଙ୍କ ଦ୍ୱାରା ଶାସିତ, ଦକ୍ଷିଣ କୋରିଆରେ ପ୍ରଚଳିତ ଗଣତନ୍ତ୍ର। ବେଶ ପୁରୁଣା ଏହାର ସଂସ୍କୃତି ଓ ସଭ୍ୟତା। ଏଠିକାର ଲୋକେ ମୁଖ୍ୟତଃ ବୌଦ୍ଧ ଧର୍ମାବଲମ୍ବୀ, ଏମାନେ କନଫ୍ୟୁସିଆନ୍ସଙ୍କ ମତ ଅନୁଯାୟୀ ପରିଚାଳିତ। ତେବେ ଦକ୍ଷିଣ କୋରିଆର ପ୍ରାୟ ତିରିଶ ଭାଗ ଲୋକ ଖ୍ରୀଷ୍ଟିଆନ ମତ ଦ୍ୱାରା ପରିଚାଳିତ। ସେଠାରେ ହିନ୍ଦୁଙ୍କ ସଂଖ୍ୟା ନିହାତି ନଗଣ୍ୟ। ତଥାପି ଏମାନଙ୍କର ଭାରତ ଓ ଭାରତୀୟ ଧାର୍ମିକ ସ୍ଥଳ ସହିତ ରହିଛି କିଛି ଖାସ ସମ୍ପର୍କ। କୋରିଆର ଲୋକଙ୍କ ଲାଗି ରାମଙ୍କ ନଗରୀ ଅଯୋଧ୍ୟା ନିହାତି ପବିତ୍ରତମ। ଏମାନେ ଅଯୋଧ୍ୟାକୁ ନିଜର ମାଆଙ୍କର ବାପ ଘର ଭାବେ ଦିଅନ୍ତି ବିଶେଷ ମାନ୍ୟତା। ଏହା ପଛର କାରଣ କ'ଣ? ଗବେଷଣାରୁ ଜଣାପଡ଼ିଛି, କୋରିଆ ଓ ଅଯୋଧ୍ୟା ବିଶ୍ୱର ଦୁଇ ପୁରାତନ ରାଜ୍ୟ। ଏ ଦୁଇ ରାଜ୍ୟ ଭିତରେ ସମ୍ପର୍କ ହଜାର ହଜାର ବର୍ଷ ପୁରୁଣା। ଉଭୟ ରାଜ୍ୟ ମଧ୍ୟରେ ବୈବାହିକ ସମ୍ପର୍କ ପ୍ରଚଳିତ ଥିଲା। ଦକ୍ଷିଣ କୋରିଆର ଅଧିବାସୀଙ୍କ ମତରେ ଅଯୋଧ୍ୟା ହେଉଛି ସେମାନଙ୍କ ରାଣୀ ହେଓ ହୁଏଙ୍ଗ ଓକ୍‌ଙ୍କ ବାପଘର। ଏବେ ବି ଏମାନେ ଅଯୋଧ୍ୟାକୁ ରାଣୀ ହୁଏଙ୍ଗଙ୍କୁ ସମ୍ମାନ ଜଣାଇବାକୁ ଆସିଥାନ୍ତି। ଅଯୋଧ୍ୟାକୁ ଏମାନେ ସ୍ୱର୍ଗର ମାନ୍ୟତା ବି ଦେଇଥାନ୍ତି। କୋରିଆବାସୀଙ୍କ ମତରେ ଅଯୋଧ୍ୟା ଦେବତାଙ୍କ ନଗରୀ। ସେଠାରେ ହଜାର ହଜାର ବର୍ଷ ହେବ ଦେବତାମାନେ ବାସ କରିଆସୁଛନ୍ତି। କୋରିଆର ଇତିହାସ ଅନୁଯାୟୀ ଖ୍ରୀଷ୍ଟାବ୍ଦ ଅଡ଼ଚାଳିଶରେ ରାଣୀ ସୁର ବା ହେଓ ହୁଏଙ୍ଗ ଓକ୍ ଅଯୋଧ୍ୟାରୁ କୋରିଆକୁ ଯାତ୍ରା କରିଥିଲେ। ସୁର ସମୁଦ୍ର ପଥରେ ଏହି ଯାତ୍ରା କରିଥିଲେ। ସେ ନିଜ ସାଥିରେ ନେଇଥିଲେ ଏକ ଯାଦୁକରୀ ପଥର, ଯାହାଫଳରେ ଅଶାନ୍ତ ସମୁଦ୍ର ଶାନ୍ତ ହୋଇଯାଉଥିଲା ଏବଂ ସେ ଏକ ଡଙ୍ଗା ଦ୍ୱାରା ସମୁଦ୍ର ପାର ହୋଇ କୋରିଆରେ ସହଜରେ ପହଞ୍ଚିପାରିଥିଲେ। ସେଠାରେ ପହଞ୍ଚିବା ପରେ କୋରିଆର ପ୍ରଥମ ରାଜା କିଙ୍ଗ ସୁର ଗୋମ୍ ଗୁଆନ୍ ଗୟା ତାଙ୍କୁ ନିଜର ପ୍ରଥମ ରାଣୀ ଭାବେ ବରଣ କରିଥିଲେ। ସେତେବେଳେ ରାଣୀଙ୍କୁ ବୟସ ହୋଇଥିଲା ମାତ୍ର ଷୋହଳ ବର୍ଷ। କୋରିଆର ଅଧିବାସୀମାନେ ନିଜକୁ ରାଜା ଗୋମ୍ ଗୁଆନ୍ ଗୟାଙ୍କ ବଂଶଧର ବୋଲି ମନେ କରନ୍ତି। ତେଣୁ ସେମାନଙ୍କ ଲାଗି ଅଯୋଧ୍ୟା ସେମାନଙ୍କ ବଂଶର ଆଦିମାତା ହେଓ ହୁଏଙ୍ଗ ଓଙ୍କ ବାପଘର। ଆଜି ବି ସୁର ପନ୍ଥରେ ସତୁରି ଲକ୍ଷ କୋରିଆ ଅଧିବାସୀ ଅଯୋଧ୍ୟା ଓ ଭାରତକୁ ସେମାନଙ୍କର ଅତି ପବିତ୍ର ଭୂମି ଭାବେ ମାନ୍ୟତା ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଏବେ ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା କିଭଳି ପୃଥିବୀର ଅନ୍ୟ ଭାଗରେ ପରିବ୍ୟାପ୍ତ ହିନ୍ଦୁ ସଂସ୍କୃତିର ଚିହ୍ନ। ସ୍ୱାଗତ। କୋରିଆରୁ କୋବାଣ୍ଡିଆ, ଇରାକରୁ ଇଣ୍ଡୋନେସିଆ, ସାରା ବିଶ୍ୱରେ ରାମାୟଣକୁ ନେଇ ରହିଛି ଅନେକ ଅତୁଟ ଏବଂ ଅକାଟ୍ୟ ପ୍ରମାଣ। କେବଳ ରାମାୟଣ କାହିଁକି, ହିନ୍ଦୁ ବେଦ, ପୁରାଣ, କିମ୍ବଦନ୍ତୀର ଅନେକ କଥା ସମ୍ପର୍କରେ ସାରା ବିଶ୍ୱରୁ ମିଳୁଛି ଅନେକ ପ୍ରମାଣଯୋଗ୍ୟ ତଥ୍ୟ। ବିଶ୍ୱର ଅନ୍ୟ ଭାଗରେ ଥିବା ଏଭଳି କିଛି ପ୍ରମାଣ ସମ୍ପର୍କରେ ଆସନ୍ତୁ ଜାଣିବା। ସାରା ବିଶ୍ୱରେ କେବଳ ରାମାୟଣ ବା ରାମଙ୍କ ସମ୍ପର୍କିତ ପ୍ରମାଣ ନୁହେଁ, ହିନ୍ଦୁ ସଂସ୍କୃତିର ଉପସ୍ଥିତିକୁ ନେଇ ରହିଛି ଅନେକ ପ୍ରମାଣ। ଏ ପ୍ରମାଣ ଆର୍ଜେଣ୍ଟିନାରୁ କୋରିଆ, ରୁଷିଆରୁ କାମ୍ବୋଡ଼ିଆ, ସବୁଠି ପରିବ୍ୟାପ୍ତ। ଆସନ୍ତୁ ଦେଖିବା ଏଭଳି କିଛି ପ୍ରମାଣ। ମେକ୍ସିକୋ। ମେକ୍ସିକୋରେ ରହିଛି ଏକ ବିରାଟ ସ୍ୱସ୍ତିକ। ପୁରାତତ୍ତ୍ୱବିଦଙ୍କ ମତରେ ଏହି ସ୍ୱସ୍ତିକ ହଜାର ହଜାର ବର୍ଷ ପୁରୁଣା। ହିନ୍ଦୁ ସଂସ୍କୃତିରେ ସ୍ୱସ୍ତିକକୁ ପବିତ୍ର ମନେ କରାଯାଏ। ଏହାର ଅର୍ଥ ସୌଭାଗ୍ୟ ଓ ଗୌରବ। ଆୟର୍ଲାଣ୍ଡ। ଆୟର୍ଲାଣ୍ଡର ତାରା ପାହାଡ଼ର ଶିଖରରେ ରହିଛି ଏକ ସ୍ୱତନ୍ତ୍ର ଆକୃତିର ପଥର। ଏହାକୁ ସ୍ଥାନୀୟ ଭାଷାରେ ଲିଆଫେଲ୍ କୁହାଯାଏ, ଯାହାର ଅର୍ଥ ହେଉଛି ସୌଭାଗ୍ୟ ପଥର। ଏ ପଥର ଆୟର୍ଲାଣ୍ଡକୁ କେବେ ଓ କିଭଳି ଆସିଲା ସେ ସମ୍ପର୍କରେ କେହି କହିପାରୁନାହାନ୍ତି। ଏହି ସୌଭାଗ୍ୟ ପଥର ଦେଖିବାକୁ ଏକ ଶିବଲିଙ୍ଗ ଆକୃତିର। ସେହିଭଳି ୟୁରୋପରେ ଦେବୀ ଦାନୁ ହେଉଛନ୍ତି ନଦୀର ଦେବୀ। ବୈଦିକ ସଭ୍ୟତାରେ ମଧ୍ୟ ଦେବୀ ଦାନୁ ହେଉଛନ୍ତି ଜଣେ ନଦୀ। ସଂସ୍କୃତରେ ଦାନୁ ଅର୍ଥ ପ୍ରବହମାନ ଜଳଧାରା।
ଦି ତୁଆଥା ଦେ ଦାନନ୍ ହେଉଛନ୍ତି ଦାନୁ ଦେବୀଙ୍କ ସନ୍ତାନ, ଯିଏକି ଖ୍ରୀଷ୍ଟପୂର୍ବ 1897ରୁ ଖ୍ରୀଷ୍ଟପୂର୍ବ 1700 ମଧ୍ୟରେ ଆୟର୍ଲ୍ୟାଣ୍ଡକୁ ଶାସନ କରିଥିଲେ। ସେ ସମୁଦ୍ର ପଥ ଦେଇ ଆସିଥିଲେ। ଅନୁମାନ କରାଯାଉଛି ତାଙ୍କରି ସମୟରେ ହିଁ ଏଠାରେ ଶିବଲିଙ୍ଗ ଆକୃତିର ସ୍ଥାପନ ହୋଇଥିଲା। ଇଟାଲୀ 1939ରେ ଇଟାଲୀର ପ୍ରତ୍ନତତ୍ତ୍ୱବିତ୍ ମାୟୁରି ପୁରାତନ ପମ୍ପେଇ ସଭ୍ୟତାର ଅବଶେଷାଂଶ ଭିତରୁ ଅନେକ ପ୍ରତିମୂର୍ତ୍ତି ଆବିଷ୍କାର କରିଥିଲେ। ଇଟାଲୀର ପମ୍ପେଇରେ ରହିଛି ଏକ ପୁରାତନ ପ୍ରତିମୂର୍ତ୍ତି, ଏହା ଭିତରୁ ଅନେକର ଭାରତୀୟ ସଂସ୍କୃତି ସହ ସମ୍ପର୍କ ଥିବା ଜଣାପଡ଼ିଛି। ସେହିଭଳି ଗୋଟିଏ ମୂର୍ତ୍ତିର ସାମଞ୍ଜସ୍ୟ ମା' ଲକ୍ଷ୍ମୀଙ୍କ ସହ ରହିଛି। ପ୍ରଥମ ଶତାବ୍ଦୀର ଏହି ମୂର୍ତ୍ତିର ପୃଷ୍ଠଭାଗରେ ପଦ୍ମ ଚିହ୍ନ ସହ ହାତରେ ଶସ୍ୟକେଣ୍ଡା ରହିଛି। ରୁଷିଆ 1935ରେ ଦକ୍ଷିଣ ଉରାଲର ମାଳଭୂମିରେ ଆକାଶ ମାର୍ଗରୁ ନିଆଯାଇଥିବା ଗୋଟିଏ ଫଟୋଗ୍ରାଫ ସମସ୍ତଙ୍କୁ ଚମକାଇଦେଲା। ଏଥିରେ ଅନେକ ଗୋଲାକୃତି ଠାବ କରାଯାଇଥିଲା। ରୁଷିଆ ସୀମାର 640 କିମି ପରିଧି ଭିତରେ ମାଟି ତଳେ ଥିବା ଏସବୁ ଆକୃତି ଏକ ପୁରାତନ ନିର୍ମାଣ ବୋଲି କହୁଛନ୍ତି ପୁରାତତ୍ତ୍ୱବିତ୍। ଅନୁମାନ କରାଯାଉଛି ଆର୍ଯ୍ୟମାନଙ୍କର ଆଦିଭୂମି। ଚେଲିଆବିନ୍ସ୍କରେ ଅବସ୍ଥିତ ଉରାଲର ପୁରାତନ ଦୁର୍ଗ ଆର୍କେମ୍ରେ ଥିବା ଏ ଆକୃତିକୁ ରୁଷିଆର ପଥର ଯୁଗର ବୋଲି କୁହାଯାଏ। କାମ୍ବୋଡ଼ିଆ କାମ୍ବୋଡ଼ିଆର ଆଙ୍କର ୱାଟ୍ଠାରୁ 25 କିଲୋମିଟର ଦୂରରେ ରହିଛି ସହସ୍ରଲିଙ୍ଗ। ଏହାକୁ ସ୍ଥାନୀୟ ଭାଷାରେ ବାଲ୍ସ୍ପିଅନ୍ କୁହାଯାଏ। ଏଠାରେ ନଦୀ ଭିତରେ ପଥର ଶଯ୍ୟାରେ ଶହ ଶହ ଶିବଲିଙ୍ଗ ଖୋଦିତ ହୋଇଥିବା ଦେଖାଯାଏ। ଏହାକୁ ସ୍ଥାନୀୟ ଭାଷାରେ ସହସ୍ରଲିଙ୍ଗ ବୋଲି କୁହାଯାଏ। ଭିଏତନାମ ଭିଏତନାମ ବା ପୁରାତନ ଚମ୍ପା ସଭ୍ୟତାର ଅବଶେଷାଂଶ କେନ୍ଦ୍ରୀୟ ଭିଏତନାମରେ ଦେଖିବାକୁ ମିଳେ। ଚମ୍ପା ସଭ୍ୟତାର ଲିପିଗୁଡ଼ିକର ଦକ୍ଷିଣ ଭାରତର ବ୍ରାହ୍ମଣମାନେ ବ୍ୟବହାର କରୁଥିବା ଲିପି ସହ ସାମଞ୍ଜସ୍ୟ ରହିଛି। ଚମ୍ପାରେ ଥିବା ହିନ୍ଦୁ ମନ୍ଦିରର ଭଗ୍ନାବଶେଷରେ ଏହି ସଂସ୍କୃତ ଖୋଦେଇ କେତେକ ଶିଳାଲିପି ରହିଛି। ଭିଏତନାମର ମାଇଂସନରେ ଥିବା ମନ୍ଦିର ପରିସରରେ ପାଖାପାଖି ଅନେକ ମନ୍ଦିର ଓ ସ୍ତମ୍ଭ ରହିଛି। ଏହା ମଝିରେ ରହିଛି କଲାନ, ଯାହାକୁ ମେରୁ ପର୍ବତ ବୋଲି କୁହାଯାଏ, ଯାହାକୁ ଶିବଙ୍କ ବାସସ୍ଥାନ ଓ ପୃଥିବୀର କେନ୍ଦ୍ର ବୋଲି କୁହାଯାଏ। ଏ ସମସ୍ତ ମନ୍ଦିରର କଳାକୃତି ଓ ଭାସ୍କର୍ଯ୍ୟର ସାମଞ୍ଜସ୍ୟ ଭାରତୀୟ କାରୁକାର୍ଯ୍ୟ ସହ ରହିଛି। କେବଳ ଏତିକି ନୁହେଁ, ଆମେରିକାରୁ ୟୁରୋପ ଓ ଏସିଆ ପର୍ଯ୍ୟନ୍ତ ଅନେକ ସ୍ଥାନରେ ହିନ୍ଦୁ ସଂସ୍କୃତିର ଅନେକ ପୁରାତାତ୍ତ୍ୱିକ ପ୍ରମାଣ ଏବେ ମିଳୁଛି। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ପୃଥିବୀରେ ଧର୍ମକୁ ନେଇ ସାମ୍ରାଜ୍ୟ ବିସ୍ତାର ଯୋଗୁଁ ବଳି ପଡ଼ିଛି ଅନେକ ଧାର୍ମିକ ସ୍ଥାନ ଆଉ ଅନେକ ଧାର୍ମିକ ଚିହ୍ନ, ଲୁଚି ଯାଇଛି ଅନେକ ସଭ୍ୟତା। ଆଫଗାନିସ୍ତାନର ବାମେୟାନ ବୁଦ୍ଧ ମୂର୍ତ୍ତି ଉପରେ ଆକ୍ରମଣ ଏହାର ସଦ୍ୟତମ ଉଦାହରଣ, କିନ୍ତୁ ଯାହା ସତ ତାହା ଇତିହାସର ଛାତି ଚିରି ନିଜକୁ ପ୍ରମାଣିତ କରେ। ଏଇ ଯେମିତି ପ୍ରମାଣିତ ହୋଇଛି ଦିନେ ସାରା ବିଶ୍ୱରେ ଚାଲିଥିଲା ରାମଲୀଳା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା, ନମସ୍କାର।